চাকরি না রে প্রলোভিত করি বড় ঠকেই তিরিশ যুবক ও যুবতীঙ্ক কোটিয়েরু অধিক টঙ্কার লুট সরকারি অফিস বুলাই নকলি লোক ও সাইন দেখাই জিতুথিলে বিশ্বাস ন ঠক গ্যাংকু বাঁধিলা ব্রহ্মপুর বৈদ্যনাথপুর পুলিশ গঞ্জামরু রাজ্যর বিভিন্ন স্থানকু লম্বিছি কলা কারনামার নেটওয়ার্ক নজর পকান্তু এই ন জনক উপরে এমানক কারনামা যেতিকি বড় তার তরিকা তাঠু আশ্চর্য কলা ভলি পাঠপড়া সারি বেকার যুবক যুবতীঙ্কু প্রথমে সরকারি চাকরির স্বপ্ন দেখাউথিলে এমানে পরে সরকারি কার্যালয় বুলাই চিহ্না থিবা কহি বিশ্বাস ভাজন হেউথিলে আউ নকলি সরকারি লোক সহ বিভিন্ন বিভাগের অধিকারীঙ্ক মিছ সাইন দেখাউথিলে তাপরে চার্জ করুথিলে লক্ষ লক্ষ টঙ্কা মিঠা কাহাণী শুনি চাকরির স্বপ্ন দেখি সারিথিবা পিলাটি অতি সহজরে মিথ্যা জালরে ফসি যাউথিলা টঙ্কা নেবা পরে চাকরি দেবা না রে কেবল সময় গড়াউথিলে ঠক ক্লরিকাল ঠু শিক্ষা স্বাস্থ্য ভলি রাজ্যর বড় বড় বিভাগরে চাকরি পক্কা কহি কোটিয়েরু অধিক টঙ্কার মহা ঠকেই আসিকার শিবানন্দ স্বাইঁ ଅଠର ଲକ୍ଷ ଟଙ୍କା ଦେଇ ଠକେଇର ଶିକାର ହେବା ପରେ ଥାନାରେ ଅଭିଯୋଗ କରିଥିଲେ ଏହାପରେ ତଦନ୍ତ କରି ଠକେଇ ଗ୍ୟାଙ୍ଗର ପର୍ଦ୍ଦାଫାସ କରିବା ସହ ଚାରିଶହ ବିଶ ଠକକୁ ବାନ୍ଧିଛି ବ୍ରହ୍ମପୁର ବୈଦ୍ୟନାଥପୁର ପୋଲିସ ମୁଁ ଟୋଟାଲି ମୁଁ 18,50,000 ଟଙ୍କା ଦେଇଛି କିନ୍ତୁ ସବୁତକ ତ ଅନଲାଇନ୍ରେ ଦେଇନି ଅନଲାଇନ୍ରେ ମୁଁ ଦେଇଛି 7-8 ଲକ୍ଷ ଖଣ୍ଡେ ଆଉ ବାଇ ହ୍ୟାଣ୍ଡରେ ମୁଁ ବାକିଟା ଦେଇଛି ସେଠି ତାଙ୍କର ଷ୍ଟାମ୍ପ ଗଭର୍ଣ୍ଣମେଣ୍ଟ ହେଲୋଗ୍ରାମ୍ ରହିକିନା ଷ୍ଟାମ୍ପ ଫାମ୍ପ ଦେଉଥିଲେ ଷ୍ଟାମ୍ପ ଦେଇ ଦେଉଥିଲେ ସିଗ୍ନେଚର୍ ବି ସେଇ ସେଇ ସିଗ୍ନେଚର୍ ରହୁଥିଲା ତ ଆମେ ଭାବୁଥିଲୁ ହଁ ଆକ୍ଚୁଲି ହେଇଥାଇପାରେ ବୋଲି ମୁଁ ଯେତେବେଳେ ମୁଁ ଜାଣିଲି ଫେକ୍ ବୋଲି ଏମାନଙ୍କୁ ମୁଁ ବାରମ୍ବାର କମ୍ପ୍ଲେନ୍ ଦେଲି ଆଜ୍ଞା ମୋତେ ଏ ଜିନିଷ ଠିକ୍ ଲାଗୁନି ଆଉ ମୋତେ ସର୍ଭିସ୍ ଦରକାର ନାହିଁ ମୁଁ ମୋ ରିଲେଟିଭ୍ ଭିତରୁ ପଇସା ଦେଇଛି ଯେହେତୁ ମୋ ପଇସାଟା ରିକଭରି କରିଦିଅନ୍ତୁ ଛତ୍ରପୁର ଦେଇ ଭୁବନେଶ୍ୱର ଡାକିକିରି ମୋତେ କଲେକ୍ଟର ଅଫିସ୍ ସବ୍ କଲେକ୍ଟର ଅଫିସ୍ ଆମର ଆମର ନିର୍ମାଣ ସୌଧ ନତାଲା ସବୁ ଜାଗା ବୁଲେଇ ଦେଇଛନ୍ତି ଲାଷ୍ଟକୁ ହାଇକୋର୍ଟର ଶେଷ ସେଇଠି ପାରିଲେନି ପଳାଇଲେ ଭଞ୍ଜନଗର ଆର୍ ଟି ଅଫିସ୍ ସେଇଠି ବି କଲେନି ସେଇଠୁ ଆମର ଏମ୍ କେ ସିଜିର ସିଟି ମେଡ଼ିକାଲରେ ସେଇଠି ପିଅନ୍ରେ କରିଲି ଗଲି ସେଇଠି କହୁନା ଆଜି ହେଲେ ବୁଲଉଛନ୍ତି ହଁ ଡାଉଟ୍ ଲାଗିଲା ମୁଁ ପଇସା ମାଗୁଛି ପେମେଣ୍ଟ ବି ଦେଉନାହାନ୍ତି କି କିଛି କରୁନାହାନ୍ତି ଫୋନ୍ କଲେ କହୁଛନ୍ତି ଆଜି ହେଇଯିବ କାଲି ଏମାନଙ୍କର ମୋଡ଼ସ୍ ଅପରାଣ୍ଡି ହେଲା ଯେଉଁମାନେ ଚାକିରି କରିବାକୁ ଚାହୁଁଛି ସେମାନଙ୍କୁ ଟ୍ରାପ୍ କରିବେ ସେମାନଙ୍କୁ କହିବେ ଆମେ ବଡ଼ ବଡ଼ ଲୋକକୁ ଜାଣିଛି ଆମେ ଡାଇରେକ୍ଟଲି ଆପଣଙ୍କୁ ଚାକିରି ଦେଇଦେବୁ ଏମିତି କହିକି ସେମାନଙ୍କୁ ଫେକ୍ ଆପଏଣ୍ଟମେଣ୍ଟ ଆର୍ଡ଼ର ଦେଉଛନ୍ତି ଗଭର୍ଣ୍ଣମେଣ୍ଟ ଲେଟର୍ ଏଡ଼ି ଭଳିଆ କରିକି ସେ ଯେଉଁ ଫେକ୍ ଆପଏଣ୍ଟମେଣ୍ଟ ଆର୍ଡ଼ରଟା ସେଇଟା ବି ଆମେ ସିଜ୍ କରୁଛି ସେମାନଙ୍କଠୁ ଗଭର୍ଣ୍ଣମେଣ୍ଟ ସିଲ୍ ମଧ୍ୟ ସିଜ୍ କରାହେଇଛି ଆଉ ଯେଉଁ ଟ୍ରାନ୍ସାକ୍ସନ୍ ଏମାନେ ପାଉଛନ୍ତି ଅନଲାଇନ୍ରେ ସେଟାର ବି ହିସାବ ଆମ ପାଖରେ ଅଛି ଆଉ ବହୁତ ଗୁଡ଼ା ଟ୍ରାନ୍ସାକ୍ସନ୍ କ୍ୟାସ୍ରେ ମଧ୍ୟ ଏମାନେ ନେଇଛନ୍ତି ବର୍ତ୍ତମାନ ସୁଦ୍ଧା ଏହାର ହିସାବ ଆସୁଛି ଗୋଟେ ଆକାଉଣ୍ଟରେ ଯେଉଁଟା ଆମେ ଭେରିଫାଇ କରୁଛୁ ସେଇଟା 1,96,00,000 ଉପରେ ଯିଏ ନେଇଛନ୍ତି ଆହୁରି ବହୁତ ଲୋକ ଏବେ ଆସିକି କମ୍ପ୍ଲେନ୍ କରୁଛନ୍ତି କାର 30 ଲକ୍ଷ ନେଇଛନ୍ତି 40 ଲକ୍ଷ ନେଇଛନ୍ତି ଜଣେ କହୁଛନ୍ତି 1 କ୍ରୋର୍ ଆମେ ଦେଇଛି ବୋଲି କହୁଛନ୍ତି ସେସବୁ ବି ଆମେ ଆହୁରି ଇନ୍ଭେଷ୍ଟିଗେସନ୍ କରିବାକୁ ପଡ଼ିବ ଗିରଫ ଠକ ଗୋପାଳପୁରର ଜଗଦୀଶ କୁମାର ବେହେରା ଆସିକାର ହୃଦାନନ୍ଦ ମୁନି କେନ୍ଦ୍ରାପଡ଼ାର ଶିଶିର ମିଶ୍ର ଆସିକାର ସୂର୍ଯ୍ୟକାନ୍ତ ବେହେରା ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାର ସୁନୀଲ ବେହେରା ବାଲିଅନ୍ତାର ପ୍ରକାଶ ସେଠୀ ବୁଦ୍ଧିପଡ଼ାର ଚୌୱାନ ଜେନା ବାଲେଶ୍ୱର ଘଣ୍ଟପଡ଼ାର ସୁମନ୍ତ ପାତ୍ର ଓ ନୟାଗଡ଼ର ସନ୍ତୋଷ ନାୟକ ସେମାନଙ୍କ ନିକଟରୁ ନକଲି ନିଯୁକ୍ତି ପତ୍ର ସରକାରୀ ସିଲ୍ ଟଙ୍କା ସଂଗ୍ରହ ଡାଏରୀ ଯୁବକଙ୍କ ବାୟୋଡାଟା ଓ ଗୋଟିଏ କାର୍ ଜବତ କରିଛି ପୋଲିସ ମୁଁ 50,000 ଦେଇଥିଲି ଆଉ ସରିଲା ପରେ ଆଉ ମୁଁ ଦେବି ବୋଲି କହିଥିଲି ସେଇଥିରୁ ଆଉ ଜଣେ 2 ଲକ୍ଷ ଦେଇଛି ଆଉ ଜଣେ 120,000 ଦେଇଛି ଗୋଟେ ପିଅନ୍ ପାଇଁ ଆଉ ଗୋଟେ କ୍ଲର୍କ ପାଇଁ ହଁ ଦେଢ଼ ବର୍ଷ ହେଇଗଲା ଦେଢ଼ ବର୍ଷ 2 ବର୍ଷ ହେଇଗଲା ନାଇଁ ହେଇଯିବ ଆଜି ହେଇଯିବ କାଲି ହେଇଯିବ ପରଦିନ ହେଇଯିବ ଆପଣ ଆସନ୍ତୁ ଇଏ କରନ୍ତୁ ଅର୍ଡ଼ର ବାହାରିବ ଇଏ ଅଛି ଇଲେକ୍ସନ୍ ଅଛି ଇଏ ଅଛି ସିଏ ଅଛି ଏମିତି କହିକି ଗଡ଼େଇ ଗଡ଼େଇ ଗଲେ ଆଉ ଦରକାର ପଡ଼ିଲେ ନିଶ୍ଚୟ ଆମେ ରିମାଣ୍ଡର ଆଣିବୁ କୋଲକାତାରେ ମଧ୍ୟ ଜଣା ଅଛି ଯାହା ବର୍ତ୍ତମାନ ସୁଦ୍ଧା ଇନ୍ଭେଷ୍ଟିଗେସନ୍ ଜଣାପଡ଼ୁଛି ଆହୁରି ଇନ୍ଭେଷ୍ଟିଗେସନ୍ କଲେ ସେଇଟା ଜଣା ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ କମ୍ପ୍ଲେଣ୍ଟ ଆସୁଛି ସେଇଟା ମାତ୍ର ପାଖାପାଖି 30-40 ଲୋକ ଥିବେ ଆହୁରି ତଦନ୍ତ କଲେ ବହୁ ଜଣାପଡ଼ିବ କେବଳ ଗଞ୍ଜାମ ଜିଲ୍ଲା ନୁହେଁ ରାଜ୍ୟର ବିଭିନ୍ନ ସ୍ଥାନକୁ ଲମ୍ବିଛି ଏହି ଠକେଇ ଗ୍ୟାଙ୍ଗର ନେଟୱାର୍କ ପ୍ରାୟ 30ରୁ ଅଧିକ ଯୁବକ ଯୁବତୀଙ୍କୁ ମାରିଛନ୍ତି ଚୁନା ଘଟଣାର ଅଧିକ ଖୋଳତାଡ଼ ଚାଲିଥିବା ବେଳେ ଆବଶ୍ୟକ ପଡ଼ିଲେ ଠକମାନଙ୍କୁ ରିମାଣ୍ଡରେ ଅଣାଯିବ କହିଛି ବ୍ରହ୍ମପୁର ପୋଲିସ ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ
ଅର୍ଗସ୍ ନ୍ୟୁଜ୍। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।